ନଦୀରେ ବଡ ବନ୍ୟା ହୀରାକୁଦର ସାହାଡ଼ ମେଲା ତେଲିବ୍ର ସୁଅ ଲଘୁଚାପ ପ୍ରବଳ ବର୍ଷା ଅଗସ୍ ବଡ ବନ୍ୟାରେ ଲୋକଙ୍କ ସାଥିରେ ଜଗତସିଂହପୁର ପୁରୀ କଟକ କେନ୍ଦ୍ରାପଡ଼ା ସମ୍ବଲପୁର ସୋନପୁର ବୌଦ୍ଧ ମହାନଦୀ ସହ ବୈତରଣୀ ବି ବୁଲୁଛି ଯାଜପୁରରେ ବି କମ୍ ନୁହେଁ ସ୍ଥାୟୀ ଜଳବନ୍ଦୀ ସମସ୍ୟା ତଳିଆ କଚ୍ଚା ଘର ଓ ବାସହରାଙ୍କ ହାଲ ଆପଣଙ୍କ ଦୁଃଖ ଦୁର୍ଦ୍ଦଶାର ଆଖି ଦେଖା ବିବରଣୀ ପ୍ରଶାସନର ଉଦ୍ୟମ ସଫଳତା ବିଫଳତା ଆପଣଙ୍କ ସମୟରେ ଆପଣଙ୍କ ସାଥିରେ ଅର୍ଗସ୍ ନ୍ୟୁଜ୍ ରିପୋର୍ଟରଙ୍କ ବିଶାଳ ନେଟୱାର୍କର ସର୍ଜମିନ୍ ରିପୋର୍ଟ ବଡ଼ ବନ୍ୟା ବଡ଼ କଭରେଜ୍